ରାଧେ ରାଧେ। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଯେ ବୋଲବମ୍ କାହିଁକି ଯାଆନ୍ତି ଏବଂ ପ୍ରଥମ କାଉଡ଼ିଆ କିଏ ଆରମ୍ଭ କରିଥିଲା, କାହିଁକି ଆରମ୍ଭ କରିଥିଲା? ଯୁବପିଢ଼ିମାନଙ୍କ ଭିତରେ ବହୁତ ପ୍ରଶ୍ନ, କାହିଁକି ନା ଏଇ କାର୍ଯ୍ୟକ୍ରମରେ ଯୁବପିଢ଼ିମାନଙ୍କ ମନ ଭିତରେ ରହିଛି ଅନେକ ପ୍ରଶ୍ନ। ଏବଂ ଏହି କାର୍ଯ୍ୟକ୍ରମ ହିଁ ଏଇ କାଉଡ଼ି ଧରିକି, ଗେରୁଆ ବସ୍ତ୍ର ପିନ୍ଧିକି ଏବଂ ହାତରେ କାନ୍ଧରେ ବାଉଙ୍ଗି ଧରିକି ଯୁବପିଢ଼ିମାନେ ହିଁ ଅଧିକ ଯାଆନ୍ତି, ଆଉ ଯୁବପିଢ଼ିମାନଙ୍କ ଭିତରେ ହିଁ ଅଧିକ ଉତ୍ସାହ ଥାଏ। ଆପଣମାନେ ଦେଖିବେ ପ୍ରତିଟି ଗାଁ ମାନଙ୍କରେ, ପ୍ରତିଟି ଜିଲ୍ଲାରେ ଯୁବପିଢ଼ିମାନେ ଯାଉଛନ୍ତି। କେତେବେଳେ ମହାନଦୀ ହଉ, କେତେବେଳେ କୋଉଠି ଗଙ୍ଗା ନଦୀ ହଉ, ଯିଏ ଯୋଉଠି ଯାହାର ସାମର୍ଥ୍ୟ ଅନୁଯାୟୀ ସମସ୍ତେ ଯାଉଛନ୍ତି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି କି ଯେ ଆପଣମାନେ ଜାଣନ୍ତି ଯେ ରାକ୍ଷସ ଏବଂ ଦେବତାମାନଙ୍କ ଭିତରେ ଗୋଟେ ସନ୍ଧି ହେଇଥିଲା, ଗୋଟେ ମେଣ୍ଟ ହେଇଥିଲା, ଯୋଉ ସନ୍ଧି ଏବଂ ଯୋଉ ମେଣ୍ଟ ଦ୍ୱାରା ସେମାନେ ସମୁଦ୍ରକୁ ମନ୍ଥନ କରିବାକୁ ବାହାରିଥିଲେ। ଏବଂ ଯେତେବେଳେ ସମୁଦ୍ରକୁ ମନ୍ଥନ କରିବା ପାଇଁ ବାହାରିଲେ, ସେତେବେଳେ ସେମାନେ କ'ଣ କଲେ ନା ବାସୁକି ନାଗକୁ ଦୌଡ଼ା କଲେ, ମନ୍ଦରଗିରି ପର୍ବତକୁ ଗୋଟେ ବଡ଼ ଖୁଆ କଲେ। ଦେବତା ରାକ୍ଷସ ଦୁହେଁ ମିଶିକି କ'ଣ କଲେ ନା ସମୁଦ୍ରକୁ ମନ୍ଥନ କଲେ। ସମୁଦ୍ରରୁ ଅନେକ କିଛି ବାହାରିଛି, ଏକଥା ଆମେ ଜାଣିଛେ, କିନ୍ତୁ ପ୍ରଥମେ ଆଗେ ବିଷ ବାହାରିଲା, ଯୋଉଟା କି ସମସ୍ତଙ୍କ ପାଇଁ ବଡ଼ ବିପଦପୂର୍ଣ୍ଣ ଥିଲା ଏବଂ ସମସ୍ତଙ୍କ ପାଇଁ ବଡ଼ ଭୟ ଭିତର କାରଣ ଥିଲା। ଦେବତାମାନେ ଭୟଭୀତ ଥିଲେ, ରାକ୍ଷସମାନେ ଭୟଭୀତ ଥିଲେ, ଏବଂ ଭୟଭୀତର କାରଣ ହେଉଛି ଯେ ଜୀବ ଜନ୍ତୁ, ପଶୁ ପକ୍ଷୀ, କିନ୍ନର ଠାରୁ ଆରମ୍ଭ କରି ଜଳ ସବୁ କିଛି ନଷ୍ଟ ହେଇଯିବ। ତାହେଲେ ଏ ବିଷକୁ କିଏ ପିଇବ? ଏତେ ବଡ଼ ବିପଦରୁ କିଏ ରକ୍ଷା କରିବ? ସେତେବେଳେ ସମସ୍ତଙ୍କର ଜଣଙ୍କର କଥା ମନେ ପଡ଼ିଲା, ତାଙ୍କ ନାମ ହେଉଛି ଦେବଦେବ ମହାଦେବ, ଯିଏକି କୈଳାସ ପର୍ବତରେ ବାସ କରନ୍ତି, ଯିଏକି ପରିବେଶ ସୁରକ୍ଷା କରିବା ପାଇଁ ଆଗରେ ଥାନ୍ତି। ଦେବତାମାନେ ଯେତେବେଳେ ଜାଣିଲେ ଏବଂ ଅନୁଭବ କଲେ ଏତେ ବଡ଼ ବିପଦରୁ ଆମକୁ ଜଣେ ହିଁ ବଞ୍ଚେଇ ପାରିବେ, ସିଏ ହେଉଛନ୍ତି ଦେବଦେବ ମହାଦେବ। ତେଣୁ ଦେବତାମାନେ ଏକତ୍ରିତ ହେଇକି ମହାଦେବଙ୍କ ପାଖକୁ ଗଲେ ଏବଂ ବିନମ୍ର ନିବେଦନ କଲେ, କହିଲେ ମହାଦେବ, ଆପଣଙ୍କ ପାଖରେ ଆମେ ନିବେଦନ କରୁଛୁ ଯେ ଆପଣ ହିଁ ଏ ବିଷକୁ ପାନ କରି ଆମକୁ ବଞ୍ଚାନ୍ତୁ, ଏ ପୃଥିବୀ କି ଏ ଜୀବଜଗତକୁ, ଏ ବିଶ୍ୱକୁ ବଞ୍ଚାନ୍ତୁ। ମହାଦେବ ଏ କଥାରେ ରାଜି ହେଇଥିଲେ, ଭଗବାନ ଶିବ ଏ କଥାରେ ରାଜି ହେଇଥିଲେ ଏବଂ ସବୁ ବିଷକୁ ପାନ କରିଥିଲେ। ଆଉ ଯେତେବେଳେ ବିଷ ପାନ କରିବା ପରେ ଆପଣ ଜାଣିଛନ୍ତି ତାଙ୍କର ନାମ ହେଉଛି ନୀଳକଣ୍ଠ, ତାଙ୍କ କଣ୍ଠ ନୀଳକଣ୍ଠ ହେଇଯାଇଥିଲା ଏବଂ ତାଙ୍କ ମନରେ ଅସ୍ଥିରତା ଆସିଥିଲା। ମନରେ ଅସ୍ଥିରତା ଏଇଥିପାଇଁ ଆସିଥିଲା ଯାହାଫଳରେ କି ସେ ଯୋଉ ବିଷ ପିଇଥିଲେ ନା, ସେ ବିଷର ଜ୍ୱାଳାରେ ତାଙ୍କ ଭିତରେ ଅସ୍ଥିରତା ଆସିଥିଲା। ଦେବତାମାନେ କ'ଣ କଲେ? ଯେତେବେଳେ ଜାଣିଲେ ଯେ ଭଗବାନଙ୍କ ଭିତରେ, ଭଗବାନ ଶିବଙ୍କ ଭିତରେ ବର୍ତ୍ତମାନ ଗୋଟିଏ ବିଷ ପିଇଲା ପରେ ତାଙ୍କର ମାନସିକ ଅବସ୍ଥା ବିଷାଗ୍ରସ୍ତ ହେଇଯାଇଛି, ତେଣୁକରି ଦେବତାମାନେ କ'ଣ କଲେ ନା ଶୁଦ୍ଧ ଜଳରେ ତାଙ୍କୁ ଜଳାଭିଷେକ କଲେ। ସେଇଦିନ ଏଭଳି ଏକ ଦିନ ଥିଲା, ଶ୍ରାବଣ ମାସର ଅମାବାସ୍ୟାର ଦିନ, ଯୋଉ ଦିନ ବିଷ ବାହାରିଥିଲା ଏବଂ ଯୋଉ ଦିନ ଭଗବାନ ଶିବ ବିଷ ପିଇଥିଲେ, ଏବଂ ସେଇ ଦିନଟିକୁ ଦେବତାମାନେ ଜଳାଭିଷେକରେ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ଜଳାଭିଷେକ କରିବା ପାଇଁ ସମସ୍ତଙ୍କ ଭିତରେ ମନୋବୃତ୍ତି ଆସିଥିଲା। ଇଏ ତ ଗଲା ଗୋଟିଏ କଥା, ଯାହା ହଉ ଜଳାଭିଷେକ କରିକି ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲେ, ଭଗବାନଙ୍କୁ ଶାନ୍ତ କରିଥିଲେ ଏବଂ ଭଗବାନଙ୍କୁ ସେ ଆଶୁତୋଷଙ୍କୁ, ଶିବଙ୍କୁ ଆଶୁତୋଷକୁ ମାନେ ସନ୍ତୁଷ୍ଟ କରିପାରିଥିଲେ। କିନ୍ତୁ ଆମର କହିବା ଉଦ୍ଦେଶ୍ୟ ହେଉଛି ତାହେଲେ ଏ କାଉଡ଼ି ଭାର କେବେଠାରୁ ଆରମ୍ଭ ହେଇଥିଲା, କାଉଡ଼ି ଭାର କିଏ ନେଇଯାଇଥିଲା? ଅନେକଙ୍କର ମତରେ ଯେ ଭଗବାନ ଶ୍ରୀରାମ ପ୍ରଥମେ କାଉଡ଼ି ଭାର ଧରି ବିହାରର ସୁଲତାନଗଞ୍ଜରୁ ସେ କ'ଣ କରିଥିଲେ ନା ପାଣି ଭାର ନେଇଥିଲେ ଏବଂ ଗଙ୍ଗା ନଦୀରୁ ପାଣି ନେଇ ସେ ଜଳାଭିଷେକ କରିଥିଲେ। ପୁଣି ଆଉ ଅନେକଙ୍କର ମତରେ ଦେଖାଯାଏ ଏବଂ ଶୁଣାଯାଏ ମଧ୍ୟ ଗୋଟିଏ କଥା ଯେ ଭଗବାନଙ୍କର ପରମ ଭକ୍ତ ଯାହାଙ୍କର ନାମ ହେଉଛି ପରଶୁରାମ, ପରଶୁରାମ ମଧ୍ୟ ଭଗବାନଙ୍କୁ ଜଳାଭିଷେକ କରିବା ପାଇଁ ନିଜ କାନ୍ଧରେ ବାଉଙ୍ଗି ଧରି ସେ ଜଳ ନେଇକି ଯାଇଥିଲେ। ଟିକେ କାଟିଦିଅ। ଭଗବାନ ଶିବଙ୍କର ପରମ ଭକ୍ତ ପରଶୁରାମ, ଆପଣମାନେ ସମସ୍ତେ ଜାଣିଛନ୍ତି, ମହାନ କ୍ରୋଧୀ ବୋଲି ତାଙ୍କୁ ମଧ୍ୟ ପରଶୁରାମଙ୍କୁ କୁହନ୍ତି। ସେହି ପରଶୁରାମ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ସେ ମଧ୍ୟ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଜଳାଭିଷେକ କରିବା ପାଇଁ ନିଜେ ହିଁ ଯାଇଥିଲେ। କେଉଁଠି ଯାଇଥିଲେ ନା ଗଡ଼ମୁକ୍ତେଶ୍ୱର। ଏବେ ଆମେ ଜାଣିଛେ ଉତ୍ତରପ୍ରଦେଶରେ ଯେଉଁ ବାଗପତ ଗୋଟିଏ ଜାଗା ଅଛି, ସେ ବାଗପତରେ ଗଡ଼ମୁକ୍ତେଶ୍ୱର ପାଖରେ ଯାଇକି ସେ ଶିବଲିଙ୍ଗ ଉପରେ ହିଁ ଭଗବାନଙ୍କ ଉପରେ ମାନେ ଶିବଙ୍କ ଉପରେ ହିଁ ପରଶୁରାମ ଜଳାଭିଷେକ କରିଥିଲେ। ଇଏ ଗୋଟେ କଥା। ଆଉ ମଧ୍ୟ ଅନେକ କୁହନ୍ତି ଶ୍ରବଣ କୁମାର, ଯିଏକି କାନ୍ଧରେ ଭାର ବୋହିକି ନିଜର ପିତା ମାତାଙ୍କୁ କାନ୍ଧରେ ଭାରରେ ବୁହାଇକି ଗଙ୍ଗା ନଦୀକୁ ସ୍ନାନ କରାଇବାକୁ ନେଇଥିଲେ। ତ ସେଦିନ ସେ ଗଙ୍ଗା ନଦୀରେ ସ୍ନାନ କରାଇଥିଲେ ଏବଂ ହରିଦ୍ୱାର ଠାରେ ଥିବା ଭଗବାନ ଶିବଙ୍କୁ ଜଳାଭିଷେକ କରିଥିଲେ। ତେଣୁ ଏଠୁ ଜାଣିବା ପାଇଁ ଗୋଟେ କଥା ମିଳୁଛି। ପ୍ରଥମ କଥା ହେଲା ଏଠି ଭକ୍ତ ଭଗବାନଙ୍କର ସମ୍ପର୍କ ରହିଛି, ଗୋଟେ ପୁତ୍ରର ତାଙ୍କ ପିତାଙ୍କ ପ୍ରତି ମାତାଙ୍କ ପ୍ରତି କେମିତି ସମ୍ମାନ ରହିବ ତାହା ମଧ୍ୟ ଦେଖାଦେଉଛି। ଆଉ ଗୋଟେ ପକ୍ଷରେ ଭଗବାନ ଶିବ କ'ଣ ପିଇଥିଲେ ନା ବିଷ ପିଇଥିଲେ। ସମାଜକୁ କ'ଣ ଦେଇଥିଲେ? ଦେବତାମାନଙ୍କୁ ଅମୃତ ଦେଇଥିଲେ। ଏଠି ଗୋଟେ ଉଦାହରଣ ମିଳୁଛି ଯେ ଶ୍ରାବଣ ମାସ ଦେଖ, ବର୍ଷାର ମାସ, ବର୍ଷାର ଦିନ, ବର୍ଷା ହଉଛି। ଏଇ ମାସରେ ଆମ ପାଇଁ ଶିବ ହଉଛନ୍ତି ଗଛ ମାନେ ବୃକ୍ଷ। ଯୋଉମାନେ ଜଳାଭିଷେକ କରୁଛନ୍ତି, ଯୋଉମାନେ କାନ୍ଧରେ ଭାର ଧରିକି କାଉଡ଼ିଆ ହେଇକି ଯାଉଛନ୍ତି ନା, ସେମାନଙ୍କୁ ଏତିକି ନିବେଦନ, ସେମାନେ ଯଦି ଗୋଟେ ଗୋଟେ ଗଛ ଲଗେଇବେ ନା, କାରଣ ଗଛ ଅଙ୍ଗାରକାମ୍ଳ ନିଅନ୍ତି ଏବଂ ଆମକୁ ଅମ୍ଳଜାନ ଦିଅନ୍ତି। ତେଣୁକରି ଗଛ ହଉଛନ୍ତି ପ୍ରକୃତର ଶିବ, ଯିଏକି ଆମକୁ ଅମ୍ଳଜାନ ରୂପୀ ଅମୃତ ଦେଇକି ନିଜେ ବିଷ ଭକ୍ଷଣ କରନ୍ତି। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଯଦି ପ୍ରତିବର୍ଷ ଗୋଟିଏ ଗୋଟିଏ ଗଛ ଲଗେଇବେ, ପ୍ରତି ଗାଁରେ ଯୁବପିଢ଼ିମାନେ ଏକତ୍ରିତ ହେଇକି ବୋଲ ବମ୍ ଯାଉଛନ୍ତି, ପ୍ରତି ଗାଁରେ ଯଦି ଆପଣମାନେ ଏକତ୍ରିତ ହେଇକି ଯଦି ଗଛ ଲଗେଇବେ ନା, ଦେଖିବେ ଆପଣମାନଙ୍କୁ ଭୁରି ଭୁରି ପ୍ରଶଂସା ସବୁଆଡ଼େ କରିବେ ଏବଂ ଶିବ ମଧ୍ୟ ଖୁସି ହେବେ। କୈଳାସ ପର୍ବତରେ କ'ଣ ରହିଛି? ବରଫ ରହିଛି। କୈଳାସ ପର୍ବତରେ ବୃକ୍ଷ, ତରୁ, ତୃଣ, ଲତା ଏସବୁ କଥା ରହିଛି। ନିଜ ଗାଁରେ ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ଦେଖିବେ ପୁଣ୍ୟ ଠାରୁ ଆହୁରି ପୁଣ୍ୟ ମିଳିବ। ଆପଣ ଆଜି ପାଣି ଢାଳୁଛନ୍ତି, କାଲି ବି କିଏ ପାଣି ଢାଳିବ, କିନ୍ତୁ ଆପଣ ଯଦି ଗଛଟା ଲଗେଇଥିବେ ନା, ଆପଣ ନଥିଲା ବେଳେ ମଧ୍ୟ ସେ ଗଛ ଥିବ, ନଥିଲା ବେଳେ ମଧ୍ୟ ଅନ୍ୟକୁ ଅମୃତ ଦେଉଥିବ। ମୋର ଏତିକି ନିବେଦନ ମୋର ପ୍ରତିଟି ଯୁବପିଢ଼ିମାନଙ୍କୁ, ପ୍ରତିଟି ଗୁରୁଜନମାନଙ୍କୁ, ଆପଣମାନେ ମାନିବେ ଏବଂ ନିଶ୍ଚିତ ଭାବରେ ଚେଷ୍ଟା କରିବେ ପ୍ରତିଟି ସଂଗଠନ, ପ୍ରତିଟି ଆଧ୍ୟାତ୍ମିକ ଅନୁଷ୍ଠାନ ସେମାନେ ଗଛ ଲଗାନ୍ତୁ, ଗଛ ବଞ୍ଚାନ୍ତୁ, ସୁନ୍ଦର ପରିବେଶକୁ ସୃଷ୍ଟି କରନ୍ତୁ ଏବଂ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଆମେ ବଞ୍ଚିଲେ ଜୀବଜଗତ ବଞ୍ଚିବ। ଏତିକି ହେଉଛି ମୋର ନିବେଦନ। ଭଗବାନ ଶିବ ସେତେବେଳେ ହିଁ ଖୁସି ହେଇଯିବେ ଆଉ କୈଳାସ ପର୍ବତ ମଧ୍ୟ ବଞ୍ଚିବ। ଯଦି ପରିବେଶ ଦୂଷିତ ହେଇଯିବ, କୈଳାସ ପର୍ବତ ମଧ୍ୟ ବଞ୍ଚି ପାରିବନି। ଭଗବାନ ଶିବ ରହିବା ପାଇଁ ଆମେ ତାଙ୍କୁ ତାଙ୍କର ଘର ତିଆରି କରିବା, ସେ ହେଉଛି ଗଛ। ଆସନ୍ତୁ ଗଛ ଲଗାଇବା, ଗଛ ବଞ୍ଚେଇବା। ହର ହର ମହାଦେବ।